ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଯେଉଁ ଟାଇପ୍ର ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ଡ୍ରେସ୍ ଫ୍ରେସ୍ ଖୋଲିକିରି ଲୋକ ଦେଖୁଛନ୍ତି, କିନ୍ତୁ ପଛରେ ଗାଳି କରୁଛନ୍ତି? ଦେଖନ୍ତୁ, ଲୋକ ଚାହୁଁଛନ୍ତି ଆଇଟମ୍, କିନ୍ତୁ ମୁଁ ଆଇଟମ୍ କରୁନି। ମୁଁ ତ କଷ୍ଟ୍ୟୁମ୍ ପିନ୍ଧୁଛି ଆଇଟମ୍ର ଆଜ୍ଞା। ତେଣୁ କରିକି ଲୋକମାନଙ୍କୁ ଯାହା ମସଲାଟା ଦରକାର, ତ ସେଇ ମସଲାଟା ମୁଁ ଦେଉଛି। ମୁଁ ମୋର ଯଦି ଆଇଟମ୍, ମାନେ ମୁଁ ଯଦି ଶାଢ଼ୀ ପିନ୍ଧିବି କି ଲଙ୍ଗର ଡ୍ରେସ୍ ପିନ୍ଧିବି, ମୋତେ କିଏ ଦେଖିବ ଆଜ୍ଞା? କେହି ଦେଖିବେନି। ମୁଁ ଯଦି କଟିଂ ଡ୍ରେସ୍ ପିନ୍ଧୁଛି, ମୋତେ ଯଦି ଫାଳେ ଦେଖ, ଫାଳେ କିଛି ଦେଖାଯାଉଛି ଆଉ ଫାଳେ, ତ ତାକୁ ହିଁ ଆଇଟମ୍ କୁହାଯାଏ। ଆଇଟମ୍ ମିନ୍ସ ମାନେ ଅଛି ପର୍ଟିକୁଲାର। ଆପଣମାନେ ଦେଖନ୍ତୁ, ବଲିଉଡ଼ରେ ବି ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ, ଆଇଟମ୍ ମାନେ କଟିଂ ଥିବ, ସାଇଡ଼୍ କଟ୍ ଥିବ। ତା ମାନେ ନୁହେଁ ଯେ ଗାଉନ୍ ପିନ୍ଧିକି ସେମାନେ ନାଚୁଛନ୍ତି ଆଜ୍ଞା। ଆଉ ଗୋଟେ ଜିନିଷ, ଆପଣ ବହୁତ ଭଲ ପାଇବା ଅଛି ବୋଲି ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ଆପଣଙ୍କୁ ଡାକୁଛନ୍ତି, କିନ୍ତୁ ପଛରେ ଗାଳି କରୁଛନ୍ତି, ନିଶା ଶୋଧୁଛି, ଏଭଳିଆ କାମ କରୁଛି, ଏଭଳିଆ କାମ କରୁଛି, ଶୋଧୁଛନ୍ତି, କିନ୍ତୁ ଭଲ ପାଇବା ହିଁ ଦେଉଛନ୍ତି ତା ଭିତରେ। ନିଶା ମହାରଣାକୁ, I mean, ଓଡ଼ିଶାର ସନି ଲିଓନ୍ ବୋଲିକି ସମସ୍ତେ ଜାଣନ୍ତି, ଠିକ୍ ଅଛି? ସେଥିପାଇଁ ତ ନିଶା ମହାରଣା ଆଜିକା ଡେଟ୍ରେ ରାଣୀ ହେଇକି ବସିଛି ଆଜ୍ଞା ସବୁ ପୁଅମାନଙ୍କ ହୃଦୟରେ। ନିଶା ମହାରଣାକୁ ସବୁବେଳେ ପଛରେ ଶୋଧନ୍ତି ଲୋକ, କିନ୍ତୁ ସାମ୍ନାରେ ଏତେ ସାରା ଭଲ ପାଇବା ମୋତେ ମିଳେ, ବହୁତ ସାରା ଭଲ ପାଇବା ମୋତେ ମିଳେ। କାହିଁକି ନା ସନି ଲିଓନର ଜଲବା ସମସ୍ତେ ଦେଖିବା ପାଇଁ ଆସନ୍ତି ଆଜ୍ଞା। ଖାଲି ମୁଁ ଆଇଟମ୍ କରୁନି ଆଜ୍ଞା। ଯଦି ମୁଁ ଶୋଧୁଛି, ମୁଁ ଯଦି ଗାଳି କରୁଛି, ଆପଣମାନେ କିଛି ଦିନ ପୂର୍ବକୁ ଚାଲିଯାଆନ୍ତୁ, ଯେଉଁଥିପାଇଁ କି ଦିଦିଟା ମାଇକିନା ଟ୍ରୋଲ୍ ହେଇଥିଲେ। ଗୋଟେ ହେଉଛି ସାୟା ତଳ ବାୟା ବସା, ଆଉ ଗୋଟେ ହେଉଛି କାରଖାନା ଭାଉଜ। ସେମାନେ ଶାଢ଼ୀ ପିନ୍ଧୁଛନ୍ତି, ଦୁଧ ଦେଖାଯାଉଛି, କଟିଂ ଶାଢ଼ୀ ପିନ୍ଧୁଛନ୍ତି, ଫାଳେ ଦେଖାଯାଉଛି, ପେଟ ଫାଳେ ଦେଖାଯାଉଛି। ଯେଉଁମାନେ କହୁଛନ୍ତି ସାୟା ତଳେ ବାୟା ବସାର ମିନ୍ସ କ'ଣ ଜାଣିଛନ୍ତି ଆପଣ? ଜାଣିନାହାନ୍ତି ଯଦି, ତାହେଲେ ମୁଁ ବୁଝେଇ ଦେଉଛି, ଶୁଣନ୍ତୁ। ଠିକ୍ ଅଛି? ସାୟା ତଳେ ବାୟା ବସାର ମିନିଂଟା ହେଉଛି ତମ ଚଡ଼ି ତଳେ ଯାହା ସେଇଆ ଆଜ୍ଞା, ଖୋଲା କଥା। ଠିକ୍ ଅଛି? ସେଇଟା ମୁଁ କହିବାକୁ ଚାହୁଁନି। ତା ମାନେ ହେଉଛି ସେଇଆ। ତାହେଲେ ସେମାନେ କ'ଣ, ଯଦି ଆମେ ସାଇଡ଼୍ କଟ୍ ଡ୍ରେସ୍ ପିନ୍ଧିକି ଯଦି ଆମେ ବେଧ ବେଶ୍ୟା, ଆମେ ଯଦି ହେଉଛୁ ରାଣ୍ଡି, ଠିକ୍ ଅଛି, ସେମାନେ ତ ହେଉଛନ୍ତି ବହୁତ ବଡ଼ ରାଣ୍ଡି, ସେମାନେ ତ ବହୁତ ବଡ଼ ବେଧ, ସେମାନେ ତ ବହୁତ ବଡ଼ ବେଶ୍ୟା। ତାଙ୍କୁ କାହିଁକି କହୁନାହାନ୍ତିନି ଆଜ୍ଞା? ଆମ ପଛରେ ଯେମିତି କୁକୁର ପଡ଼ିଲା ଭଳିଆ ପଡ଼ି ଯାଉଛନ୍ତି। ଆଚ୍ଛା, କାରଖାନାରେ ଯେଉଁ ସ୍ତ୍ରୀ ଲୋକ ଦୁଇ ଯା, ସେ ସେମିତି କିଛି ତାଙ୍କର ଇଏ ନାହିଁ, ଭଲ ଖାଦ୍ୟ ରାନ୍ଧି ଦେଉଥିଲେ, ଭଲ ତାଙ୍କର ଭଲ ବେପାର ବି ହେଉଥିଲା, ତାଙ୍କ ପଛରେ ଲାଗିଗଲେ କ'ଣ ପାଇଁ? ସେ ତ ସେମିତି କିଛି କରିନଥିଲେ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ତାଙ୍କ ପଛରେ ଲାଗିବା କି ନ ଲାଗିବା ମୁଁ ଜାଣିନି। ଖାଲି ଏତିକି ଜାଣିଛି, ସେମାନେ ଏକା ରଙ୍ଗର ଶାଢ଼ୀ ପିନ୍ଧିକି, ଦି ଯା ବୋଧେ ସାୟଦ, ସେମାନେ ଦି ଯା ଏକା ରଙ୍ଗର ଶାଢ଼ୀ ପିନ୍ଧିକି ଆସୁଛନ୍ତି। ଶାଢ଼ୀ ନ ପିନ୍ଧିକି ବି ସାମାନ୍ୟ ତମେ ଶାଢ଼ୀ ପିନ୍ଧ, ଠିକ୍ ଅଛି, ଘୋଡ଼େଇ ଘାଡ଼େଇ ହେଇକି ପିନ୍ଧୁନ। ଫାଳେ ଦେଖାଉଛ ଏଇ କଟିଂରୁ ଫାଳେ, ମାନେ ମୋର ତ ନାହିଁ, ମୁଁ ନହେଲେ ଦେଖେଇ ଦେଇଥାନ୍ତି। ଏମିତି ପିନ୍ଧୁଛ ତମେ ଶାଢ଼ୀ, ଫାଳେ ଦେଖାଯାଉଛି, ପେଟ ଦେଖାଯାଉଛି, ନାହି ଦେଖାଯାଉଛି, ଲିପିଷ୍ଟିକ୍ ମେଞ୍ଚେ ନଖା ବୋଳିକି ଆସୁଛ। ଆରେ କ'ଣ ତମେ କ'ଣ ଖାଇବାକୁ ଦେବା ପାଇଁ ଆସୁଛ ନା ତମେ ଲିପ୍ କିସ୍ କରିବା ପାଇଁ ଆସୁଛ ସେଠିକି? ହଁ, କି କଥା? ମାଇକିନା ମାଇକିନା ହେଇକି ରହିବ। ଆଜିକା ଡେଟ୍ରେ ଆମେ ଝିଅ ପିଲା ଅଛୁ, ଝିଅ ପିଲା ଅଛୁ। କାଲି ସକାଳେ ଆମେ ମାଇକିନା ହେଲେ, ପାଟିରେ ଭାଷା ବାହାରି ଯାଉଛି, ମାଇକିନା ହେଲେ ଆମେ ଶାଢ଼ୀ ପିଢ଼ି ପିନ୍ଧିକି ଆମେ ଭାଇ ଭଲରେ ରହିବୁ ଆଜ୍ଞା। ମୋର ଆଶା ଅଛି, ମୁଁ ଯେତେବେଳେ ବାହା ହେବି, ମୁଁ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯେମିତି ଘରର ବୋହୂ ସେମିତି ହେଇକି ରହିବି ଆଜ୍ଞା। ଠିକ୍ ଅଛି? କିନ୍ତୁ ତମେ ମାନେ ବାହା ସାହା ହେଇକି ସେକ୍ସି ଅନ୍ଦାଜ, ସେକ୍ସି, ମୁଁ ମୋ ଘଇତା ପାଇଁ ସେକ୍ସି, ଏଇ ଜିନିଷଟା ମୁଁ ଶୁଣିଥିଲି। ମୁଁ କହିବା ପାଇଁ ଚାହୁଁନଥିଲି ସେ ବଦମାସ ଲୋକ ଗୁଡ଼ାଙ୍କୁ। ମୁଁ ଆମେ ଆମ ଘଇତା ପାଇଁ ସେକ୍ସି। ତମ ଘଇତା ପାଇଁ ସେକ୍ସି ଯଦି, ତାହେଲେ ତମ ଘରେ ତମ ଘଇତାଙ୍କୁ ଦେଖେଇବ ନା ସବୁ ଘଇତାଙ୍କୁ ଆସିକି ମାର୍କେଟରେ ଦେଖେଇବ ତମେ ସେକ୍ସି ବୋଲିକି? ନାଇଁ, ସେତେବେଳକୁ ସେମାନେ ବେଧ ଆଉ ରାଣ୍ଡି, ସେମାନେ ବେଶିଆର ଆଖ୍ୟା ପାଉନାହାନ୍ତିନି। ନିଶା ମହାରଣା କେବଳ ବେଧ ଆଉ ରାଣ୍ଡି ବେଶିଆର ଆଖ୍ୟା ପାଉଛି। ସେ କହିଦେଇଛି ନା ଓଡ଼ିଶାର ସନି ଲିଓନି ହବ। ହଁ ବେ ମା ଆଜ୍ଞା, ମାନେ ମୁଁ ହେବି ସନି ଲିଓନି। ମୁଁ କାମ କରିକି ଦେଖିବି, ବିପି କରିବି, ପୁରା କହୁଛି, କରିକି ହିଁ ରହିବି। ମୁଁ କହୁଛି, ନିଶା ମହାରଣା କହୁଛି। ଥରେ ଯେଉଁଟା କହିଦିଏ ନା, ଯଦି ସେତିକି କଲିଜା ନଥାନ୍ତା ମା ଆଜ୍ଞା, ମୁଁ ମାର୍କେଟରେ କହିନଥାନ୍ତି ଯେ ମୁଁ କରିବି ବୋଲିକି। ଏବେ କହୁଛି ଓପନଲି, ବିଚ୍ ରୋଡ଼ରେ କରିବି। କି ଛୋଡ଼ିବା କଥା ମୋର ଛୋଡ଼ୁ, ମୋଡ଼ିବା କଥା ମୋର ମୋଡ଼ୁ। ସେମାନେ ଭଦ୍ରମୁଖା। I don't care. ହଁ, ସେମାନେ ଭଦ୍ରପୁଙ୍କା ପିନ୍ଧିକି ସେମାନେ ଅଭଦ୍ରାମୀ କାମ କରୁଛନ୍ତି, ସେଇଟା କାହାକୁ ଦେଖାଯାଉନି, ଲୋକଲୋଚନକୁ ଦେଖାଯାଉନି। ନିଶା ମହାରଣା କହିଥିଲେ ଓଡ଼ିଶାର ସନି ଲିଓନି ହେଇଯିବ, ନିଶା ମହାରଣା ଆଇଟମ୍ ନାଚୁଛି, ନିଶା ମହାରଣା ଟଙ୍କା ରୋଜଗାର କରୁଛି, ଏଇସବୁ ସମସ୍ତଙ୍କୁ ଦେଖାଯାଉଛି। ନିଶା ମହାରଣା ଗୋଟେ ବେଧ, ନିଶା ମହାରଣା ଗୋଟେ ରାଣ୍ଡିଆ ରାଣ୍ଡି, ନିଶା ମହାରଣା ଗୋଟେ ସୁନ୍ଦର ବେଶିଆ, ଏଇସବୁ ଲୋକମାନେ କହୁଛନ୍ତି। ନିଶା ମହାରଣା, ନିଶା ମହାରଣା କହିବାକୁ ତମେ କ'ଣ ଠିକା ନେଇଛ? ଆଉ କିଏ ତମକୁ ଦେଖାଯାଉନତିନି? ଆଁ ସାୟା ତଳେ ବାୟା ବର୍ଷା ମାନେ ପେଡ଼ ଚଢ଼ି ତଳେ ଆଉ କେଉଁ ବର୍ଷା, ସେଇଟା ତମମାନେ ସମସ୍ତେ ଜାଣିଛ। ସେଇଟା ବୋଧେ ନଥିଲା। ସନି ଲିଓନି ୱାର୍ଡ଼ଟା ଏତେ ଖରାପ ଥିଲା ଯେ ମା ଆଜ୍ଞା ମୋ ଧୈର୍ଯ୍ୟ ଉଡ଼େଇ ଦେଇଛନ୍ତି। ମୁଁ ଖାଇନି ରାତି ରାତି, ମୁଁ ଶୋଇନି ରାତି ରାତି। ସାୟା ତଳେ ବାହା ସେ ଜଣେ ଭାଉଜ କହିଛନ୍ତି, ବାହା ସାହା ହେଇକିରି ସଂସାର କରିକି ଏଇଭଳିଆ ଜିନିଷ କହିଛନ୍ତି ସିଏ। ସେଟା ସଂସାର କରିକି ତ ତାଙ୍କର ଉଠୁଛି, ସେ ଯିବେ ଓଡ଼ିଶାରେ। ଯଦି ନ ଯାଇ ଯାଉ ନ ଯାଇପାରୁଛନ୍ତି, ଯାଅ ଦିଲ୍ଲୀରେ ଜିପି ରୋଡ଼ ଯାଅ ନା, ସେଇଠି ଖେଳ କରିକି ଆସ, କରିକି ଆସ। ମା ଆଜ୍ଞା କେହି ତମକୁ କହିବେନି। ଆମେ ତ ସେଇଆ କରୁନୁ ନା, ଆମେ ନାଚୁଛୁ, ଆମେ ହେଉଛୁ ସର୍ବ, ଆମେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ। ଯଦି ନାଚୁଛୁ ତାହେଲେ ଆମେ ଓଡ଼ିଶାବାସୀଙ୍କ ପାଇଁ ନାଚୁଛୁ, ସେମାନଙ୍କୁ ହେଲ୍ପ କରିବା ପାଇଁ ନାଚୁଛୁ କି ସେମାନେ କୁ ସାହାଯ୍ୟ କରୁଛୁ ଆଜ୍ଞା। ସେଇ ପଇସାରେ ଆମେ ଖାଇକି ବଡ଼ଲୋକ ହେଇଯାଉନୁ। ଆଉ ତମେ ମାନେ ଯେଉଁ ଶୁଖିଲା ଶୁଖିଲାଟାରେ ଆସିକି ତମେ ମାନେ ସତୀ ସାବିତ୍ରୀ ଗେଇ ଚୋଦି ହେଇଯାଉଛ, ଠିକ୍ ଅଛି, ତମ ଘରେ ରଖ ସତୀ ସାବିତ୍ରୀ କି। ନିଶା ମହାରଣାକୁ ନା ମାନେ ଆଖି ଖୋଲିକି ମୁଁ ଏତିକି କହୁଛି, ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରି କହୁଛି, ଥରେ ଆଗେ ମୋ ବିଷୟରେ ଭାବନ୍ତୁ। ମୁଁ ବି ଗୋଟେ ଝିଅ, ମୋ ବିଷୟରେ ଚିନ୍ତା କରନ୍ତୁ ଆଜ୍ଞା। ଆପଣ ମାନେ ସବୁବେଳେ ଅନ୍ୟାୟକି ପ୍ରଶ୍ରୟ ଦେଉଛନ୍ତି ଆଜ୍ଞା ଆପଣମାନେ। ସେମାନେ ଯେଉଁ ଏବେ ଭାଉଜମାନେ କ'ଣ କରୁଛନ୍ତି, ଦୁଧ ଦେଖେଇକି ବିଆ ଦେଖେଇକି ନାଚୁଛନ୍ତି ଆଜ୍ଞା, ସେଇଟା ବୋଧେ ବେଧ ବେଶିଆରେ ଯାଉନି ଆଜ୍ଞା। ଆଜି ଯଦି ଆମେ କରିଦେଉଛୁ ଆମେ ଖରାପ ହେଇଯାଉଛୁ, ମାନେ ନିଶା ମହାରଣା ଖରାପ ହେଇଯାଉଛି ଓଡ଼ିଶାବାସୀଙ୍କ ଆଗରେ। ନିଶା ମହାରଣାକୁ ଏତେ ଖରାପ, ନିଶା ମହାରଣାକୁ ଏତେ ପାପ କରିଦେଇଛି, ନିଶା ମହାରଣାକୁ ଏମିତି ଝିଅ। ମୋତେ ଗୋଟେ ଜବାବ ଦିଅନ୍ତୁ ଆଜ୍ଞା, ଏ ଓଡ଼ିଶାରେ କେବଳ କ'ଣ ନିଶା ମହାରଣା ଗୋଟେ ବେଧ, ଆଉ କେହି ନାହାନ୍ତିନି? ନାଇଁ, ଆପଣଙ୍କ କତିରେ ଜବାବ ନାହିଁ ଆଜ୍ଞା। ଯାହାକୁ ଆପଣ ବେଧ ବେଶ୍ୟା କହୁଛନ୍ତି ସେମାନଙ୍କୁ ତାକୁ ଆପଣମାନେ ଲୁଚି ଲୁଚି ଦେଖୁଛନ୍ତି ଆଜ୍ଞା। ନିଶା ମହାରଣା ଆଜି ମୁହଁରେ କହିଦେଉଛି ବୋଲିକି ସାରା ଓଡ଼ିଶାବାସୀ କହୁଛନ୍ତି ନିଶା ମହାରଣା।